तो पाई ना मु बढ़िया बढ़िया क्लाइंट लगे देबी, तू धंधा करूनु पैसा कमेबू। बस एतिके आमे तमठु सुनिया को चाहुतलु मौसमी नायक, माने तमे एडी सफा सफा कह देले दे तम पाखरे क्लाइंट अछि माने देह व्यवसाय करिया पाई। अब एथुर जणा पड़ी गला जे तमे दुबई रे की बिजनेस करो। ବନସ୍ମିତା ପତି ଜଣେ କାଳି ଜଣେ ଅସୁନ୍ଦରୀ ଝିଅ, ଏମିତିକି ମୌସୁମୀନା କେତେ କଷ୍ଟଲି ଜୋତା ପିନ୍ଧନ୍ତି ଯେଉଁଟାକି ତାଙ୍କ ସାଣ୍ଡାଲ ତଳକୁ ବି ଯୋଗ୍ୟତା ନାହିଁ ଲେଖିକା ବନସ୍ମିତା ପତିଙ୍କର। ଏକଥା ସେ ନିଜେ କହୁଛନ୍ତି ବନସ୍ମିତା ପତିକୁ। ସେତିକି ନୁହଁ ଆଜ୍ଞା, ଏମିତି ତାଙ୍କୁ ଗୋଟେ ଗଟରର କ୍ରୀଡ଼ା ସହିତ ମଧ୍ୟ ତୁଳନା କରୁଛନ୍ତି। ଏମିତିକି ତାଙ୍କର ଯୋଗ୍ୟତା ନାହିଁ ଯେ ଗୋଟେ ଗଟରର କ୍ରୀଡ଼ା ଠୁ ବି ସେହି ନ, କାରଣ ତୁ ତ କାଳିଟା ନା ଅସୁନ୍ଦରଟା ଜଙ୍ଗଲୀ ହିଜଡ଼ା ଭଳିଆ ଦେଖାଯାଉ, ତ ସେଥିପାଇଁ ତତେ ମେକଅପ୍ ଦରକାର। ଭିକାରୀ ଶଳା, ତୋର ଔକାତ କ'ଣ? ତୋ ଔକାତ କ'ଣ? ଗୋଟେ ଥର୍ଡ ଗ୍ରେଡ୍ ଗୋଟେ ଗୋଟେ ଭିକାରୀ ଘରେ ତୁ ଜନ୍ମ ହେଇଛୁ, ତୁ ଗୋଟେ ଗୋଟେ ନା ଗୋଟେ ଏମିତି ଗନ୍ଦେଇକି କିଡ଼ା ନା, ତୁ ଯୋଉଠି ବି ପଡ଼ୁ ସେଠି ନା ସେଇଠି ଏଡ୍ସ ହେଇଯାଏ, ଏଡ୍ସ। ରୋଡ୍ ସାଇଡ୍ ଗୋଟେ ଗଟରର ଝିଅଠୁ ବି ହୀନ, ତୁ ଗୋଟେ ପ୍ରସିକ୍ୟୁଟରରୁ ବି ହୀନ। ଆଉ ସେ କେତେ ଫିଲ୍ମ କରି କି ବିଜନେସ୍ କରି ଏତେ ଟଙ୍କା ରୋଜଗାର କରିଥିଲେ ଯେ ଯେଉଁଥିରେ କି ସେ ଲୋକମାନଙ୍କୁ କିଡ଼ା ସହିତ ତୁଳନା କରୁଛନ୍ତି, ଆଉ ତାଙ୍କ ପାଦ ତଳର ସାଣ୍ଡାଲ ସହିତ ମଧ୍ୟ ତୁଳନା କରୁଛନ୍ତି। ଆଇ ଡୋଣ୍ଟ କେୟାର ବନସ୍ମିତା ପତି, ତୋର ଔକାତ ମୋର ସାଣ୍ଡେଲ ଠୁ ବି ତଳେ। ଏତେ ଗର୍ବ ଅହଙ୍କାର କରୁଥିବା ମୌସୁମୀ ନାୟକ, ଓର ପିଚା ହେଲା ନର୍ତ୍ତକୀ, ପ୍ରକୃତରେ କ'ଣ କରନ୍ତି? ଚଳନ୍ତୁ ଶୁଣିବା ତାଙ୍କର ଭିତିରି କଥା। ଖାଲି ପାଠ ପଢ଼େଇଦେଲେ, ଇଂଲିଶରେ କହିଦେଲେ, ଟିକେ ଫ୍ୟାସନେବଲ କପଡ଼ା ପିନ୍ଧିଦେଲେ, ତା ମାନେ ନୁହେଁ କି ତମେ ଗୋଟେ ଏଜୁକେଟେଡ, ତମ ଭିତରେ କଲଚର ନାହିଁ। ପ୍ରଥମ ତ ତୋ ସହିତ ସେକ୍ସରେ ମୁଁ ସାଟିସ୍ଫାଏଡ୍ ନୁହଁ, ଦ୍ୱିତୀୟ କଥା ତ ତୁ ତୁ ବି ସେଟା ପୁଣି ଭିତରେ ସବୁ ଛାଡ଼ୁଛୁ। ବା ଦିଦି ବା, ଆପଣଙ୍କ କଥା ଶୁଣିଲା ପରେ ଆପଣଙ୍କ କଥାକୁ ସାଲ୍ୟୁଟ୍ ନ କରି ମୁଁ ରହିପାରୁନି। ଦିନେ ପ୍ରକୃତି ମିଶ୍ରଙ୍କୁ କହୁଥିଲେ ଯେ ତୋ ପାଖରେ କଲଚର ନାହିଁ, କିନ୍ତୁ ଦେଖନ୍ତୁ ପିଚା ହେଲା ନର୍ତ୍ତକୀର ମୌସୁମୀ ନାୟକଙ୍କ ପାଖରେ କେମିତି କଲଚର ଗୁଡ଼ା ସବୁ ଭରି ହେଇକି ରହିଛି, ଯେଉଁଗୁଡ଼ାରେ ସେ ନିଜେ କହୁଛନ୍ତି କି ତାଙ୍କର ପାର୍ଟନର ସେକ୍ସ କଲାବେଳେ ଡାଇରେକ୍ଟ ଭିତରେ ଛାଡ଼ି ଦିଅନ୍ତି ସବୁ ସ୍ପର୍ମ ଗୁଡ଼ା, ଆଉ ସେ ଯେତେବେଳେ ତାଙ୍କ ସହିତ ସେକ୍ସ କରନ୍ତି ତାଙ୍କୁ ସାଟିସ୍ଫାଏ ବି କରିପାରନ୍ତି ନାହିଁ। ଏଇଟା ହଉଛି ମୌସୁମୀ ନାୟକଙ୍କର କଲଚର, ଆଉ ଏଇଟା ହଉଛି ମୌସୁମୀ ନାୟକଙ୍କର ସଂସ୍କାର। ମୁଁ ବହୁତ ସିଧା କଥା କହେ, କିନ୍ତୁ ମୁଁ କୌଣସି ଫାଲତୁ କାମ କରିକି ଖରାପ କାମ କରିକି କଣ୍ଟ୍ରୋଭର୍ସିରେ ଆସିନି। ଏତେ କଥା କହିସାରିଲା ପରେ ମ୍ୟାଡାମ ଜଣକ କହୁଛନ୍ତି ଯେ ମୁଁ ମୋର କ୍ୟାରେକ୍ଟରକୁ ଖସେଇକି କୌଣସି କଣ୍ଟ୍ରୋଭର୍ସିରେ ଆସିନି। ମୁଁ ତା ଘର ଆଉ ଟିକେ ଯୋଡ଼ି ଯୋଡ଼ିକିରି ଭାଙ୍ଗିବି, ତା ସ୍ତ୍ରୀକୁ ମୁଁ ଅଲଗା ଲେଭେଲରେ ଗାଣ୍ଡି ମାରିବି। ମାନେ ମ୍ୟାଡାମ ଜଣଙ୍କୁ ତାକୁ ଭଲ ପାଉଛନ୍ତି, ସେ ଜଣେ ବିବାହିତ, ତାଙ୍କର ଗୋଟେ ସ୍ତ୍ରୀ ବି ଅଛି, ଇଏ ତାଙ୍କ ଭିତରେ ଏଣ୍ଟ୍ରି କରି ତାଙ୍କର ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ସେତେବେଳେ ଏହା କୁହା ହଉଥିଲା କି ନାଇଁ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଇଣ୍ଡଷ୍ଟ୍ରିର ଝିଅକୁ ଆମେ ବହୁ କରିବୁନି, କାହିଁକିନା ସେମାନଙ୍କର କ୍ୟାରେକ୍ଟର ଠିକ୍ ନଥାଏ, ସେମାନେ କେତେ କାହା କାହା ସବୁ ପ୍ରଡ୍ୟୁସର ମାନେ ସବୁ ଶୋଇଥାନ୍ତି, ଏଇ ଲାଙ୍ଗୁଏଜ ଏଇଭଳିଆ ଝିଅଙ୍କ ପାଇଁ ଆମ କ୍ୟାରେକ୍ଟର ଖରାପ। ଶୁଣିଲେ କେମିତି ମିଡିଆ ସାମ୍ନାରେ ତାଙ୍କର କ୍ୟାରେକ୍ଟରକୁ ଗୋଟେ ଧୁଆ ଅରୁଆ ଚାଉଳ ବୋଲି ସାବିତ କରୁଥିଲେ, ଆଉ ଏଇଟା ତାଙ୍କର ପ୍ରକୃତ ଚରିତ୍ର ନଥିଲା। ଶୁଣନ୍ତୁ ଏବେ ତାଙ୍କର ପ୍ରକୃତ ଚରିତ୍ର କ'ଣ। ମଦ ପିକେ ପୁରା ଟୁଲି କିନା ହୋସ ନଥିବ, ସେଇଥିରେ ମୋ ଡ୍ରେସ୍ ଖୋଲି ସେକ୍ସ କରିବ, ସେକ୍ସ କରିଦେଇକି ହୋଟେଲ ଛାଡି ଦେଇକି ପଳେଇବ। ଇଏ ବଦମାସ ମାଧୁସ୍ଥଳ, ତା ସହିତ କିଛି ଫ୍ୟୁଚର ତ ନାହିଁ, ସେ ନା ସ୍ପମ୍ ବି ଭିତରେ ହିଁ ଛାଡି ଦିଏ, ଆଉ ତୁ ସେମିତି ବି ଭଲ ସେକ୍ସ କରୁନୁ, ଗନ୍ଧିଆ ସେକ୍ସ କରୁଛୁ, ମୋତେ ତୋ ସହିତ ସାଟିସ୍ଫାକ୍ସନ୍ ମିଳୁନି। ପିଲା ମୋ ସହିତ ଏମିତି ସେକ୍ସ କରିବ ନା ପାଗଳ ହେଇଯିବ ପୁରା, ଆଉ ସେ ଗୋଟେ ପୋଜରେ କରିବ ଅଲଗା ପ୍ରକାର ମାନେ ପାଗଳ କରିବ। ଏ କଥା ଶୁଣିଲା ପରେ ପିଚା ହେଲା ନର୍ତ୍ତକୀ ମୌସୁମୀ ନାୟକ ମତେ ଲାଗୁଛି ଜଣେ ସେକ୍ସ ପାଗଳିଟି। ତ ମୁଁ ଶୁଣିଛି ଏକ୍ସକର୍ଟ ବିଜନେସଟା ବହୁତ ଇଏ ମାନେ ବହୁତ ଭଲ ପଇସା ଅର୍ନ ହୁଏ, ମୁଁ କହିଲି ହଁ ମୁଁ ସେ ଜିନିଷରେ ମୋର କିଛି ଆଇଡିଆ ନାହିଁ। ମଳା ବୁଝୁଛି ଏ ବିଷୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ବିଷୟରେ କିଛି ଜାଣିନାହାନ୍ତି, ଆଉ କହିସାରିଲା ପରେ ମତେ ଟିକେ ସ୍ମିତ ହାସ୍ୟ କରିଦଉଛନ୍ତି। ଶୁଣନ୍ତୁ ଏବେ ମାଗଣା ଘିଆ ଖାଇକି ମତେ କୌଣସି ସକ୍ ନାହିଁ ଏତେ ଯାତ୍ରା କରିବା ପାଇଁ, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଯାଉଛି ଯେ ମାଗଣା ମାଗଣା ଖେଳ କରିବାକୁ ପସନ୍ଦ କରନ୍ତି ନାହିଁ, କାରଣ ସେଥିପାଇଁ ତାଙ୍କୁ ପଇସା ଦରକାର। ତାପରେ ସିଏ ମତେ କହିଲେ କି ତମେ ଗୋଟେ ଛୁଆ କରୁନ, ମୁଁ ଯଦି ଏ କଥା ବନସ୍ମିତା ପତି କହିଥାନ୍ତି ବିଲକୁଲ ଠିକ କଥା କହିଛନ୍ତି, ତାକୁ କହିକି ଅବୋର୍ଶନ କରେଇଲା, ନେଇକି ଘରେ ଆଣି ଛାଡିଲା। ତ ମ୍ୟାଡାମ ଏଥିରେ ମାନି ଯାଉଛନ୍ତି ସେ ପ୍ରେଗନେଣ୍ଟ ଥିଲେ, ଆଉ ସେ ତାକୁ ମଧ୍ୟ ଅବୋର୍ଶନ କରିଛନ୍ତି। କୌଣସି ପିଲାର ଜୀବନ ନଷ୍ଟ କରିବା ପୂର୍ବରୁ ତାକୁ ଜନ୍ମ ଦେଇଦେବା ଦରକାର, ହୁଏତ ଏଇଟା ବି ହେଇଥାଇପାରେ। ବଟ୍ ମୁଁ ଗୋଟେ ରେନାଉଣ୍ଡ ଫେସ୍, ଆଉ ମୋର ଯେଉଁ ନେମ୍ ମୋ ଯେଉଁ ନାଁ ଇଜ୍ଜତ ଅଛି ସୋସାଇଟିରେ, ତାକୁ ଯେଉଁ ସ୍ପଏଲ୍ କରିବା ପାଇଁ ଯେଉଁ ବ୍ଲାକ୍ମେଲ୍ର ନାଁଟା ୟୁଜ୍ କରାହେଇଛି, ସେଇ ନାଁକୁ ନେଇକି ମୁଁ ଆଜି ଏଇ ଜିନିଷକୁ କ୍ରିଏଟ୍ କରୁଛି। ତମର ଯେଉଁ ନାଁ ଅଛି, ତମର ଯେଉଁ ଫେମ୍ ଅଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ମ୍ୟାଡାମ ତମକୁ ଆଉ କିଛି ଅଧିକ ସଫେଇ ଦେବା ଦରକାର ନାହିଁ। ମତେ ମୋର ପଇସା ଯେଉଁ ଏମାଉଣ୍ଟ ମୁଁ ତତେ ଦେଇ ଲେଖିକି ଦେଇଛି, ସେ ଏମାଉଣ୍ଟ କ୍ଲିୟର କରିଦେ,
ନହେଲେ ସନ୍ଧ୍ୟା ପରେ ତୋ ଲାଇଫରେ ନୂଆ ନାଟକ ଷ୍ଟାର୍ଟ ହବ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ମ୍ୟାଡାମ କଣ କହୁଛନ୍ତି, ପ୍ରଥମେ କହୁଛନ୍ତି ମୁଁ ତତେ ଯୋଉ ଆମାଉଣ୍ଟ ଦେଇଛି ଦେଇଛି ନ କହିକି ଯୋଉ ଆମାଉଣ୍ଟଟା ମୁଁ ତତେ ଲେଖିକି ଦେଇଛି, ମାନେ ତାଙ୍କ ମନ ଇଚ୍ଛା ତାଙ୍କୁ ପଇସା ମାଗିଛନ୍ତି ଆଉ ଲେଖିକି ଦେଇଛନ୍ତି ଯେ ତୁ ମୋତେ ଏତିକି ଟଙ୍କା ଦେ ମୁଁ ତତେ ଛାଡ଼ିଦେବି। ଏଥିରୁ ଜାଣିପାରୁଥିବେ କିଏ କାହାକୁ ବ୍ଲାକମେଲିଂ କରୁଛି। ତୋ ଭଳିଆ ଭିକାରୀଙ୍କୁ 6 ଲକ୍ଷ ଟଙ୍କା ମ୍ୟାଟର କରେ, ଆମେ ମାନେ ନା ଏମିତି ପଇସା ଉଡ଼ାଉ ହେଲା। ଯେତେବେଳେ ମୋର 20 ଲକ୍ଷ ଟଙ୍କା ଦୁବାଇରେ ପଡ଼ିଛି ଆଉ ମୁଁ ତାକୁ ଏତେ ଲାଇଟଲି ଡିଲ୍ କରୁଛି, 5 ଲକ୍ଷକୁ କିଏ ଡିଲ୍ କରିବ? ଯେ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ ଏତେ ପଇସା ଆଣନ୍ତି କେଉଁଠୁ, ଦୁବାଇରେ ସେ କି ବିଜନେସ୍ କରନ୍ତି? ଯଦି ତାଙ୍କର ଏତେ ଟଙ୍କା ବାହାରେ ପଡ଼ିଛି ସେ କେୟାର କରୁନାହାନ୍ତି 5 ଲକ୍ଷ 6 ଲକ୍ଷକୁ, ତାହେଲେ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି କାହିଁ? ତା ମାନେ କ'ଣ ତାଠୁ ବେଶୀ ପଇସା ମାଗୁଛନ୍ତି ବନସ୍ମିତା ପତିକୁ? ତୋ ପାଇଁ ନା ମୁଁ ବଢିଆ ବଢିଆ କ୍ଲାଏଣ୍ଟ ଲଗେଇଦେବି, ତୁ ଧନ୍ଦା କରୁନୁ ପଇସା କମେଇବୁ। ବାସ୍ ଏତିକି ଆମେ ତମଠୁ ଶୁଣିବାକୁ ଚାହୁଁଥିଲୁ ମୌସୁମୀ ନାୟକ। ମାନେ ତମେ ଏଇଠି ସଫା ସଫା କହିଦେଲ ଯେ ତମ ପାଖରେ କ୍ଲାଏଣ୍ଟ ଅଛନ୍ତି ମାନେ ଦେହ ବ୍ୟବସାୟ କରିବା ପାଇଁ, ଆଉ ଏଥିରୁ ଜଣା ପଡ଼ିଗଲା ଯେ ତମେ ଦୁବାଇରେ କି ବିଜନେସ୍ କର, କୋଉଠି କେତେ ଫିକ୍ସ ମାରିଛୁ, କୋଉଠି କୋଉ ଘୈତା ପାଖରେ ଗ୍ୟାରେଣ୍ଟର ପୁରିକି ରଖିଛୁ, ଯାଉ ମୁଁ ଶୋଇବା ପାଇଁ। ମୁଁ ବି ଶୋଉଛି, ତୁ ମୋତେ ଶୋଇକି ଆଣିକି ଦେ। ବାହ କି ଚିନ୍ତାଧାରା ମ୍ୟାଡାମ ତମର। ଆଉ ଗୋଟେ କଥା, ମୌସୁମୀ ନାୟକ ବନସ୍ମିତା ପତିକୁ କୋଉ କୋଉ ଭଳିଆ ଲାଙ୍ଗୁଏଜ ସବୁ ୟୁଜ କରୁଥିଲେ? କେତେ ବୟସର ତୋର, ତୋ ବିହାରୀ ବାଳ ହେଇଛି? ଏମିତି ଆଉ କରିହବନି। ଧନ୍ୟ ତମ ବାଙ୍କ ଚାହାଣିରେ, ତ ଏ କଥା କହିଲାକୁ ମୋତେ ହସ ଲାଗୁଛି ଯେ ମ୍ୟାଡ଼ାମ କହୁଛନ୍ତି ଯେ ତମର କେଶ ଉଠିଲାଣି ମାନେ ତଳେ, ମାନେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଜୋନିରେ ମୋର ପାଚିଗଲାଣି। ସିଏ ହଁ ମୋ ଚୁଟି ଆସି ପାଚିଲାଣି, ତୁ ମୋତେ ପାଠ ପଢ଼ଉଛୁ? ମ୍ୟାଡ଼ାମ ଗୋଟେ ଉପାରିକି ଦେଖଉନୁ ଦେଖିବା ପାଚିଛି କି କଞ୍ଚା ଅଛି। ମୋ ହିସାବରେ ଇଏ ଆମର ଓଡ଼ିଶା ପାଇଁ ଗୋଟେ ଏମିତି ନାରୀ, ଯେମିତି କ'ଣ ତାଙ୍କ ନାଁ ଥିଲା ଅର୍ଚ୍ଚନା ନାଗ ଯିଏ ଥିଲେ, ଇଏ ହେଉଛି ଦ୍ୱିତୀୟ ଅର୍ଚ୍ଚନା ନାଗ, ଆଉ କିଛି ନୁହଁ। ଆଉ ଅଧିକା କିଛି କହିଲୁ କହ ସାଉନ୍ତୁନି, ଏଠି ତମର ସବୁ ମୁଖା ଖୋଲି ସାରିଲାଣି, ଏଠି ଅର୍ଚ୍ଚନା ନାୟକ କିଏ, ଦ୍ୱିତୀୟ ଅର୍ଚ୍ଚନା ନାୟକ କିଏ, ସବୁ ଲୋକ ଜାଣିସାରିଲେଣି। ଆଉ ତମେ କାହାକୁ କାହା ସହିତ ତୁଳନା କରନି କି କରିକି ନିଜେ ଲୋକ ହସା ହୁଅନି। ମୋ ସପୋର୍ଟରେ ସମସ୍ତେ ଅଛନ୍ତି, ସେ କ'ଣ କରିବ, ପୋଲିସ ମୋର ଫ୍ୟାନ୍ ହେଇସାରିଲାଣି, ସେ ମୋର ଫ୍ୟାନ୍ ଅଛି ବି ଆଗରୁ, ସେ ତ ଜାଣିଛି ମୋତେ ଏତେ ଇଜ୍ଜତ କି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି ୱେଲକମ୍, ନ ଆସିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବିନି। ମ୍ୟାଡ଼ାମ ଅଭିନୟ କରି କରି ମ୍ୟାଡ଼ାମଙ୍କର ବହୁତ ଅଭିଜ୍ଞତା ବଢ଼ିଗଲାଣି, ସେଥିପାଇଁ ସେ ଦେଖନ୍ତୁ କେମିତି ଫିଲ୍ମ ଡାଇଲଗ୍ ସବୁ ମାରୁଛନ୍ତି। ଗତ 28 ତାରିଖ ଦିନ ଅଭିଯୋଗକାରିଣୀ ବନସ୍ମିତା ପତି ମୌସୁମୀ ନାୟକ ନାମକ ଜଣେ ତାଙ୍କର ବାନ୍ଧବୀଙ୍କ ବିଷୟ ଏଗେନଷ୍ଟରେ ଗୋଟେ FIR ଦେଇଥିଲେ। ପୂର୍ବରୁ ସେ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ରିଟର୍ନ କରିଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ମୌସୁମୀ ତାଙ୍କୁ ଅଧିକ ଟଙ୍କା ପାଇବା ଆଶାରେ ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ, ମାଗୁଥିଲେ, ନ ଦେବାରୁ ତାଙ୍କ କ୍ୟାରେକ୍ଟରକୁ ନେଇକି ବି ବିଭିନ୍ନ ଜାଗାରେ ଡେରୋଗେଟରୀ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି। ତେଣୁକରି ତାଙ୍କୁ ଆମେ ଆଜି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ତ ଏସବୁ କଥା ଶୁଣିସାରିଲା ପରେ ଆପଣମାନେ ବିଚାର କରିବେ ଯେ ବନସ୍ମିତା ପତି ମୌସୁମୀ ନାୟକଙ୍କୁ ବ୍ଲାକମେଲିଂ କରୁଥିଲେ ନା ମୌସୁମୀ ନାୟକ ବନସ୍ମିତା ପତିଙ୍କୁ ବ୍ଲାକମେଲିଂ କରୁଥିଲେ। ତ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।